ରାଜୁ ସବୁବେଳେ ଡେରିରେ ସ୍କୁଲକୁ ତୁ କାହିଁ ଆସୁଛୁ? ତୋ ଠାରୁ ଆହୁରି ଛୋଟ ଚଢ଼େଇ ଛୁଆ ମାନେ ଠିକ ସମୟରେ ସ୍କୁଲକୁ ଆସୁଛନ୍ତି। ରାଜୁକୁ ଏକୁଟିଆ ଦେଖି କୁକୁରଟି ଭୁକିବାକୁ ଲାଗିଲା। ରାଜୁ ଏସବୁ ଦୃଶ୍ୟ ଦେଖି ଭୟରେ ଥରିବାକୁ ମଧ୍ୟ ଲାଗିଲା। ରାଜୁ ନାମକ ଏକ ସୁନ୍ଦର ଡଉଲ ଡାଉଲ ଚଢ଼େଇ ଛୁଆଟିଏ ଥିଲା। ସେ ଚତୁର୍ଥ ଶ୍ରେଣୀରେ ପଢୁଥିଲା, କିନ୍ତୁ ସେ ସବୁବେଳେ ସ୍କୁଲକୁ ଡେରିରେ ପହଞ୍ଚେ। ସେଥିଲାଗି ସାରଙ୍କ ଠାରୁ ତାକୁ ଗାଳି ଶୁଣିବାକୁ ପଡେ। ରାଜୁ ସବୁବେଳେ ଡେରିରେ ସ୍କୁଲକୁ ତୁ କାହିଁ ଆସୁଛୁ? ତୋ ଠାରୁ ଆହୁରି ଛୋଟ ଚଢ଼େଇ ଛୁଆ ମାନେ ଠିକ ସମୟରେ ସ୍କୁଲକୁ ଆସୁଛନ୍ତି, ହେଲେ ସେମାନେ ସ୍କୁଲରେ ପହଞ୍ଚିବାର ଅଧଘଣ୍ଟାଏ ପରେ ତୁ ସ୍କୁଲକୁ ଆସୁଛୁ। କିନ୍ତୁ ରାଜୁ ସାରଙ୍କ କଥାକୁ ଖାତିର କରେ ନାହିଁ। ସାର୍, ମମି ଟିଫିନ ରେଡି କରିବାକୁ ଲେଟ୍ କଲା ତ, ସେଥିପାଇଁ ଜଲ୍ଦି ସ୍କୁଲକୁ ଆସିପାରିଲେ ନାହିଁ, ନହେଲେ ଠିକ ସମୟରେ ସ୍କୁଲକୁ ଆସିଥାନ୍ତି। ରାଜୁ ସବୁଦିନ ବହୁତ ବିଳମ୍ବରେ ସ୍କୁଲକୁ ଆସେ ଓ ସାର୍ ପଚାରିଲେ ଇଆଡୁ ସିଆଡୁ ବାହାନା କରି କହିଦିଏ। ତାପରେ ଦିନେ ସାରଙ୍କ ପୁଅର ଜନ୍ମଦିନକୁ ସବୁ ଚଢ଼େଇ ଛୁଆମାନଙ୍କୁ ସାର୍ ନିମନ୍ତ୍ରଣ କଲେ। ଆରେ ଚଢ଼େଇ ଛୁଆ ମାନେ, ଆସନ୍ତାକାଲି ମୋ ପୁଅ ରାମୁର ଜନ୍ମଦିନ। ତମେମାନେ ସମସ୍ତେ ସନ୍ଧ୍ୟା 7ଟାରେ ଆମ ଘରକୁ ଆସିବ। ଆମେ ସମସ୍ତେ ମିଶିକି ରାମୁର ଜନ୍ମଦିନକୁ ପାଳନ କରିବା। ହଁ ସାର୍, ଆମେ ସମସ୍ତେ ମିଶିକି କାଲି ସନ୍ଧ୍ୟାରେ ଆପଣଙ୍କ ଘରକୁ ଯିବୁ ଏବଂ ରାମୁ ଭାଇଙ୍କ ସହିତ ମିଶିକି କେକ୍ କାଟିବୁ। ବଢିଆ ହବ। ତା ପରଦିନ ସନ୍ଧ୍ୟାରେ ସମସ୍ତ ଚଢ଼େଇ ଛୁଆମାନେ ସାରଙ୍କ ପୁଅର ଜନ୍ମଦିନକୁ ପାଳନ କରିବାକୁ ସାରଙ୍କ ଘରକୁ ଗଲେ। କିନ୍ତୁ ରାଜୁ ସନ୍ଧ୍ୟା 7ଟାରେ ନ ଯାଇ ରାତି 9ଟାରେ ସାରଙ୍କ ପୁଅଙ୍କ ପାଇଁ ଗୋଟିଏ ଗିଫ୍ଟ ଧରି ସାରଙ୍କ ଘରକୁ ତା ଘରୁ ବାହାରିଲା। ସାର୍, ଆଜି ରାଜୁକୁ ଏମିତି ପାନେ ଦେବା ଯେ ସେ ସବୁଦିନ ପାଇଁ କୌଣସି କାମରେ ଆଉ ବିଳମ୍ବ କରିବ ନାହିଁ। ହଁ ପିଣ୍ଟୁ, ଆମେ ସେଇଆ ହିଁ କରିବା। ତାପରେ ରାଜୁକୁ ଦେଖି ସମସ୍ତେ ସେଠି ଲୁଚି ପଡ଼ିଲେ। ସେହି ଜାଗାରେ କେବଳ ଗୋଟିଏ କୁକୁରଟିଏ ବୁଲୁଥିଲା। ଆରେ, ଏଠି ତ କେହି ନାହାନ୍ତି, ସବୁ ଚଢ଼େଇ ଛୁଆ ମାନେ ଗଲେ କୁଆଡେ? ସାର୍ ଏବଂ ସାରଙ୍କ ପୁଅ ମଧ୍ୟ ଏଠି ନାହାନ୍ତି। ରାଜୁକୁ ଏକୁଟିଆ ଦେଖି କୁକୁରଟି ଭୁକିବାକୁ ଲାଗିଲା। ରାଜୁ ଏସବୁ ଦୃଶ୍ୟ ଦେଖି ଭୟରେ ଥରିବାକୁ ମଧ୍ୟ ଲାଗିଲା ଏବଂ ସେ ଜାଣିପାରିଲା ଯେ ବିଳମ୍ବରେ ପହଞ୍ଚିଥିବାରୁ ଏକଥା ତା ସାଥିରେ ଘଟିଛି। ସେହି ଦିନଠାରୁ ରାଜୁ ଆଉ କୌଣସି କାମରେ ବିଳମ୍ବ କରେ ନାହିଁ।